हेलो सांग मैंने एक ब्लॉग आपको स्वागत। बर्तमान मुझे राति कहीं ब्लॉग करुँगी जानते बहुत सुंदर कार्यटे करने जाऊँगी आपण मैंने वीडियो को देखूँ फुल देखिए जमा स्किप करेंगे ना देखूँ चलतु मुझे देखा मुझे राति कौन कम करने जाऊँ चलतु आपण मैंने देखुथे बर्तमान मु पानी घेर अच्छी टोटाली देखिपे भलसे राति आसार कारण है आप देखिपे मशारी मशारी धरिक आम माछ धरिया को आसु गोड़े बाजुंट रे लगुंट गोड़े तो बाजुंट मशारे पड़ुंट ना नहीं देखा मशारी टाणिले जना पड़ो माछ पड़ुंट ना नहीं दीदी आ मौसी आगे चली आप देखिपे देखु आज ब्लॉग टी बहुत सुंदर हम आपण मैंने देखु बर्तमान आप देखिपे आम ये जाल बसैया मशारी बसैया चेष्टा करुँ बहुत सुह हो जमा चांस ना ये चांस ना ये जाल बसैया आम भावुँ से पट को जीवा देखा ये जब माछ पड़े तो भल कथा आदि ये न पड़े आ कौन कर देखिपे के पानी माने एटा तो फुल हो जाए चलन देखिए अभी बर्तमान उठेगा पड़ुंट ना नहीं हाँ माछ पड़ी देखिए माछ पड़ी ना नहीं केड़े बड़ बड़ माछ पड़ी गोटे गोटे माछ पड़ी आप देखिपे ये कंटियाटा ना बाड़ियाटा बाड़ियार छोट छुआ आप देखु गोटाए माछ पड़ी एमती जाल बसैकी रखिले बोधे आउ माछ पड़े तो आम चेष्टा करूँ अधिक माछ धरियापी देखु ब्लॉग टी को देखु बर्तमान देखु आउ थे दीदी हरिका मशारी बसैया को चेष्टा करुँच बसई सारे एमती 5-10 मिनट अपेक्षा कले हे तो आउ अधिक माछ पड़ी पारती देखु गेंडा माने भी सब साइड रे बुलुचंती माछ तो साइड रे देखा जाऊ ना किंतु भल से देखिले माछ भी मिले देखा जाऊ ना माछ माने टोटाली पानी टिके बढ़ुचे तो से जना पड़ना बर्तमान देखु से मैंने उठे सारे देखिया एथर माछ पड़ी ना नहीं भावे एथर टे अधिक माछ पड़ी दीटा छोट छोट नाली बुरेकी माछ चिंगुड़ी भी भाई बढ़िया पड़ी देखो चिंगुड़ी भी पड़ुंट तो एमती बसई रखिले प्रायतः आहरी अधिक माछ पड़ा संभावना अच्छी आपण मैंने देखु आज केते माछ धरा हम वीडियो टी शेष पर्यंत देखु देखु एबे आउ थे आम मशारी बसौछु गोटे बहुत सुह होना से मशारी बसैया सुविधा हो ना देखिया एथर मशारी बसैया
ଆଉ ଏଠି ବହୁତ ଶୋ ହେଉଛି ନା କାହିଁକି ମଶାରୀ କାହିଁ ଆଉ ଦେଖନ୍ତୁ ମଶାରୀ ଏପଟେ ସବୁ ଆମେ ଧରିଛୁ ଦେଖନ୍ତୁ ଆଉ ଏଠି ଚିଙ୍ଗୁଡ଼ି ବଡ଼ ବଡ଼ ଆସନ୍ତି କି ଭଲ ହଁ ବହୁତ ଲୋକ ଉଡ଼ୁଛନ୍ତି ରାତିରେ ଭିଡ଼ିଓ କରିବାକୁ ଆଉ ମାଛ ପଡ଼ୁଛନ୍ତି ଦେଖନ୍ତୁ ଚାଲନ୍ତୁ ଦେଖିବା ଆଉ କେତେ ମାଛ ପଡ଼ୁଛନ୍ତି ଆଉ ବର୍ତ୍ତମାନ ଦେଖନ୍ତୁ ଆମେ ଜାଲ ଉଠଉଛୁ କେତେ ମାଛ ପଡ଼ୁଛନ୍ତି ଏଥର ଦେଖିବା ମାଛ ପଡ଼ୁଛନ୍ତି ଲାଗୁଛନ୍ତି ମାଛ ପଡ଼ୁଛନ୍ତି ଆଉ ୱେଟ୍ କରିକି ଏମିତି ମାଛ ଧରିବାକୁ ପଡ଼ିବ ଆଉ ଆପଣମାନେ ତ ଜାଣିଥିବେ ଆଉ କେତେ ଟିକେ କଷ୍ଟ ଟିକେ କରିବାକୁ କଷ୍ଟ ନ କଲେ କୃଷ୍ଣ ମିଳିବେନି ଆପଣ ଜାଣିଛନ୍ତି ଚିଙ୍ଗୁଡ଼ି କେତେ ସୁନ୍ଦର ଭାବରେ ପଡ଼ିଛନ୍ତି ଦେଖିଲେ ଚିଙ୍ଗୁଡ଼ି ପୁରା ବଢ଼ିଆ ଆକାରରେ ପଡ଼ିଛନ୍ତି ଛୋଟ ଛୋଟ ଚିଙ୍ଗୁଡ଼ି ଖାଲି ପୋଇ ଲଗେଇ ଖାଇବେ ପୋଇ ଲଗେଇ ଖାଇଲେ ଆପଣ କେତେ ଟେଷ୍ଟି ଆପଣ ଜାଣିଥିବେ ଆଉ ଦେଖନ୍ତୁ ଚିଙ୍ଗୁଡ଼ି ସବୁ ବଢ଼ିଆ ଆକାରରେ ପଡ଼ିଛନ୍ତି ଆଉ ଦେଖନ୍ତୁ ମାଛ ଦେଖନ୍ତୁ ସେ ଯେଉଁ ବଛା ହେଉଛି ବଛା ହେଇକି ବାଲ୍ଟିରେ ପକା ହେଉଛି କାରଣ ଅଳିଆ ବି ଆସୁଛି ତ ସବୁ ଯାକ ଓଜାଡ଼ି ଦେଲେ ଅଳିଆ ଭର୍ତ୍ତି ହେଇଯିବ ବାଲ୍ଟିରେ ତ ଏଇଠି ହିଁ ବାଛି ଦେଲେ ଠିକ୍ ହେଇଯିବ ଏମିତି ୱେଟ୍ କରି ଧରିବାକୁ ପଡ଼ିବ ଆଉ ଆପଣ ଦେଖନ୍ତୁ କେତେ ମାଛ ପଡ଼ୁଛନ୍ତି ଆଉ ବର୍ତ୍ତମାନ ଦେଖନ୍ତୁ ଜାଲ ଏଇ ଟାଇପ୍ର ବସା ହେଇଛି ଦେଖନ୍ତୁ ଯେତିକି ଆ ଭିତରେ ସବୁ ମାଛ ଯିବେ ଆଉ ମାଛ ଗଲେ ଯାହା ମଶାରେ ରହିବା କଥା ରହିବେ ଆଉ ଯେଉଁମାନେ ବାହାର ଦେଇକି ପଳାଉଛନ୍ତି ସେମାନଙ୍କ ପାଇଁ ଭଲ ଆଉ ଏ ଭିତରେ ଯିଏ ରହିଲା ଆମର ଭୋଜନ ହେଲା ଆଉ ବର୍ତ୍ତମାନ ଦେଖନ୍ତୁ ଏବେ ଆଉ ଥରେ ଉଠେଇକି ଆମେ ଜାଲ ବସେଇକି ଆଉ ଥରେ ଉଠେଇଲୁ ଦେଖନ୍ତୁ ଭାଇ ଏଥର ବଢ଼ିଆ ଚିଙ୍ଗୁଡ଼ି ଆସୁଛନ୍ତି ବଢ଼ିଆ ଚିଙ୍ଗୁଡ଼ି ଦେଖେ ଖାଇବାକୁ ମୋତେ ଚାଙ୍ଗା ଲାଗିବେ ଦେଖନ୍ତୁ ସବୁ ମାଛ ବି ପଡ଼ିଛନ୍ତି ଆଉ ଚିଙ୍ଗୁଡ଼ି ପୁରା ଟିକେ ଚିଙ୍ଗୁଡ଼ି ପୁରା ଓଇ ପକେଇକି ଖାଇଲେ ଆଉ ଟିକେ ଟାଇମ୍ ବସେଇଲେ ମାଛ ଅଧିକ ହେଇଯିବେ ଆଉ ଦେଖନ୍ତୁ ଆମେ କେତେ ମାଛ ଧରୁଛୁ ଆଉ ବ୍ଲଗ୍ଟିକୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ चलंतु ଆଉ ବର୍ତ୍ତମାନ ଦେଖନ୍ତୁ ଏବେ କି ମାଛ ନାଲି କି ମାଛ ହୁଏ କି ମାଛ ହୁଏ ମାଉସୀ ଆଉ ସେଟା କି ମାଛ କି ମାଛ ନାଲି ବୁରେଇ କି ମାଛ ବେଟା ମାଛ ନା ଜଲା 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 ମାଛ ଜଲା ନେ ସେଟା ବୋରେଇ ନାଲି ବୁରେଇ ଆରେ ରକ୍ ମାଛ ନା ତ ମନେ ପକଉଦେ ମାଛ ସବୁ ପଡ଼ିଛନ୍ତି
ବଡ ଜଲା ଆଲେ ଆଲେ ଏଇଠି ତ ଇଏ ଟେଷ୍ଟ ହବ ରାଜା କାନ୍ଧରେ କାନ୍ଧୁଛି ବଡ ଚିଙ୍ଗୁଡ଼ି କଣ କରିଦେବେ ପାଣି ମାଛ ହେଇଗଲାଣି ଅନି ଏ ଡଲ ତତେ ଅନି କହୁନି ଡଲ ଡଲ ଧରମ ସହିବନି କହୁଛି ଯଦି ମସୁରୀ ଭାଗ ନ ମିଳେ ମସୁରୀ ମୋର ସେଥିରେ ଚିଙ୍ଗୁଡ଼ି ମାଛ ନବାକୁ ଚଲୁଛି ବାଟେ କରିବ କଣ ମାନେ ବସେଇ ଦବୁ ଯଦି କିଛି ମିନିଟ ପରେ ଆସିକି ଇଏ ସେଠି ତ ଏତେ ବଡ ଚିରି ଯାଇଛି ଏଟା ଉପରକୁ ଦେଇଦିଅ ଏଟା ମଝିରେ ଠିଆ ହେବି ନା କଣ ସେଟା ଆଉ ତଳୁ କାଇଁ ଆଉଛ ର କିଛି କହନା ଏଟା ଉପର ଦେଇଦେଲ ଚିଙ୍ଗୁଡ଼ି ଲାଗି ଚିଙ୍ଗୁଡ଼ି ଦେଖିବାକୁ ଭଲ ସୁନ୍ଦର ଲାଗୁଛି ଆଉ ଜଣେ ଉଠିଲେ କଣ୍ଢେଇ ମାଛ ପୁଣି ଚାଲ ଆମେ କୋଉଠି ବୁଡ଼ି ବାଡ଼ି ଚାଲ ଧରି ବିକିଦବା ସେ ଆଗୁଆ ଲଉଟି ପଡିଥିବ ବଡ ଜଲା ଆଇଛି ନା କଣ କିଏ ଆୟା ଚିଙ୍ଗୁଡ଼ି ଆୟା ଆୟା ରେ ଆୟା ବାୟା ରେ ବାୟା ଦେଖାରେ ଦେଖା ବାଲଟିଆ ଦେଖା ଆଉ କଣ ରହିବେ ଆମ ସାହି ଲୋକ ଦେଖିଲେ ମାନେ ରାତିରେ ନିଦ ହବନି ବର୍ତ୍ତମାନ ଦେଖନ୍ତୁ ଶୁଭ ବୋଉ ଏଟା ଫୋର୍ଥ ଟାଇମ୍ এই চিংড়িকে ମୁଁ ଧରି ଦେଖା ଦେଖା କ୍ୟାମେରା ଦେଖା କ୍ୟାମେରା ଦେଖା ଆଉ ଟିକେ ଅଧିକ ମାଛ ପଡୁଛନ୍ତି ଆସ୍ତେ ଆସ୍ତେ ହେଇ ଏମିତି ବାଲ୍ଟି ଫୁଲ ହେବେ ଆଜି ରାତି ପାଇଯିବ ଆସ୍ତେ ଆସ୍ତେ ଫୁଲ ହେବେ ଯେମିତି ଫୁଲ ହେବେ ଟିକି ଟିକି ଟୋପା ପାଣିରେ ସିନ୍ଧୁ ଫୁଲ ହୁଏ ସେଇପରି ଏମିତି ଟିକେ ଟିକେ କରିକିରି ବାଲ୍ଟି ଫୁଲ ହେବେ ତ ଆପଣମାନେ ଅପେକ୍ଷା କରନ୍ତୁ ସେତେ ଯେ ମୁଁ ଅପେକ୍ଷା କରେଇବିନି ଜଷ୍ଟ ଆପଣ ଟିକେ ଖାଇ ପିକି ଶୋଇକି ଉଠି ପଡନ୍ତୁ ଆଉ ଥରେ ଆଖି ଖୋଲା ବେଳକୁ ଆମ ବାଲ୍ଟି ଫୁଲି ଯାଇଥିବ ହଁ ବା ଆଉ ଠିକ ଅଛି ମୁଁ ରୋଷେଇ କରିକି ତ ଡାକି ଭିତରେ ବ୍ଲକ୍ କରିବି ହେଲା ଯା ଦେଖିଲୁ ବଡ ଭାଇ କେଡା ସୁନ୍ଦର ଦେଖାଉ ଏଇ ସାଇଜ ଚିଙ୍ଗୁଡ଼ି ଖାଲି ଆସନ୍ତୁ ଆଉ କିଛି ନାହିଁ ଫିର ସେ ଦେଖାଉ ତୁ ବକାଣେ ଏଇଠି ଆଣ ନା ମାରିକି ଦାବି ଦେବେ ତତେ ଏକାଥରେ ଫଟୋ ଉଠାଇଲା ଏ ମସୁର କୋଉଠି ଥୋଇ ଉଠେଇ ଯାଅ ହେଇଗଲା ଏବେ ଅଫ୍ କରିଦଉଛି ଭିଡିଓ ବର୍ତ୍ତମାନ ଦେଖନ୍ତୁ ଡେଇ ପଡିବ ଅକାରଣ ଆଉ ଗୋଟେ ଚିଙ୍ଗୁଡ଼ି ଧର ଏଇ ସାଇଜର ଚିଙ୍ଗୁଡ଼ି ଇଏ ଦେଖାଯାଉଛି କୋଉ ସାଇଜର ବାଲ୍ଟିରେ ପକା ଚିଙ୍ଗୁଡ଼ି ଦେଖୁଛୁ ତା ମୁଣ୍ଡରେ ଗୋଟେ କଣ ଦେଖିଲେ ସେଟା ମସ୍ତିଷ୍କ ଏଇ ତ କଥା ଖରାପ କଲା ମଜା ଟିକେ ଯଦି ନ କରିବୁ ବ୍ଲଗଟା କାଇଁ କରିବୁ ମୁଁ ବାଳିଆ ଗଛ ଛୁଆ ପକେଇଦେବି ଏଟା ବାଳିଆ ଧୀରେ ଧୀରେ କରି ଆମ ବାଲ୍ଟିଟା ଫୁଲ ହବାକୁ ଯାଉଛି ବର୍ତ୍ତମାନ ଆପଣ ରାତି ସାରା ଅନିଦ୍ରା ହେଇକି ବାଲ୍ଟିଟା ଦେଖନ୍ତୁ ବାଳିଆ ହେଲେ ତ ସେଟା ତାର କଣ୍ଟା ଗୋଟେ ଥାନ୍ତା ଯଦି କଣ୍ଟିଆ ହେଇଥାନ୍ତା ଆମେ ତ ଏଠି ବାପା ମା ବନେଇଦେଲେ ରେ ବାଛର ସମ୍ପର୍କ ଗଢୁଛ ଖାଇଲୁ ଭାଇକୁ ବୁଡେଇ ଦେବୁ କି ମାଛ କହିପାରିଲୁ
ଆଉ ବର୍ତ୍ତମାନ ଦେଖିପାରୁଥିବେ କେତେ ମାଛ ହେଇଗଲାଣି। ଚିଙ୍ଗୁଡ଼ି ପୁରା ବଢ଼ିଆ, ପୁରା କେତେ ସୁନ୍ଦର ଦେଖାଯାଉଛନ୍ତି ଚିଙ୍ଗୁଡ଼ି, ଦେଖୁଛନ୍ତି ପୁରା ବଢ଼ିଆ, ପୁରା ବହୁତ ସୁନ୍ଦର ଆଉ ଏବେ ଟାଇମ୍ ଟିକେ ହେଇଗଲାଣି। ମାଛ ବି ପୁରା ବଢ଼ିଆ ପଡୁଛନ୍ତି। ଚିଙ୍ଗୁଡ଼ି ପୁରା ବଢ଼ିଆ ହେଇଛନ୍ତି, ସୁନ୍ଦର ଲାଗୁଛନ୍ତି ଚିଙ୍ଗୁଡ଼ି, ଦେଖନ୍ତୁ ଦେଖନ୍ତୁ ଚିଙ୍ଗୁଡ଼ି ଆଉ ବର୍ତ୍ତମାନ ଦେଖନ୍ତୁ ଏଇଥର ଆମେ ଲାଷ୍ଟ ଜାଲ ବସେଇଛୁ। ଆଉ ଦେଖିବା ଏଥର କେତେ ମାଛ ପଡ଼ୁଛନ୍ତି, ଚାଲନ୍ତୁ। ଆଉ ମାଛ ତ କେତେ ଚିଙ୍ଗୁଡ଼ି କେତେ ଗୁଡ଼ା ହେଇଗଲାଣି ଆପଣ ଦେଖିପାରୁଥିବେ। ବାସ୍ ଆଉ ଏଇଥର ଦେଖିବା, ଏଇଥର ଲାଷ୍ଟ ଜାଲ ବସେଇଛୁ, କେତେ ମାଛ ପଡ଼ୁଛନ୍ତି ଦେଖିବା, ଦେଖନ୍ତୁ। ଦିଅ ଦିଅ ଉଠାଅ ଉଠାଅ ଦିଅ, ଦେଖିବା ଏଥର କେତେ ମାଛ ପଡ଼ିଛନ୍ତି। ସୁଅରେ ଭାସିଯିବ ବୋଧେ। ଚୁଟିଟା ଘରେ ରଖିଦେଇ ଆଇଲନି କାନ୍ଦିକି। ଧରିছে ଧରିছে ବାଛିକି ଭଜା କରିସାରିଲାଣି। ଦେଖନ୍ତୁ ଆଉ ଏଥର କେତେ ମାଛ ପଡ଼ିଛନ୍ତି ଦେଖିବା। ଭଲ ମାଛ ପଡ଼ିଛନ୍ତି। ବାବୁ সোনা ମାନଙ୍କୁ କହିଦେଇକି କେବେ ମାଛ ଧରିବୁ। ମୋ ବାବୁ সোନା ଗାଡ଼ି କଣ ଆଉ ବର୍ତ୍ତମାନ ଆମେ ଜାଲ ଧୁଆଧୁଇ କରିକି ଘରକୁ ଯିବା ପାଇଁ ରେଡ଼ି ହେଉଛୁ। ଆଉ ମାଛ ଟିକେ ଦେଖିଦିଅ। ଆଉ ଏତେ ମାଛ ହେଇଗଲେଣି, ଆଉ ଏବେ ଯାଇକରି ଆକୁ ବଛା ବଛି କରିବା, ବାସ୍ ତାପରେ ରାନ୍ଧିକିରି ଖାଇବା। ଦେଖନ୍ତୁ ବ୍ଲଗ୍ଟି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାରୁଛନ୍ତି ଯଦି କମେଣ୍ଟ ବକ୍ସରେ ଭରପୁର ଭଲ ପାଇବା ଦିଅନ୍ତୁ। ଆଉ ବର୍ତ୍ତମାନ ଆମେ ପାଣି ଦେଇକି ଯିବାକୁ ପଡ଼ୁଛି, କାହିଁକିନା ଏଇପଟେ ସବୁ ଆମେ ଚପଲ ସବୁ ଛାଡ଼ି ଦେଇଛୁ। ଆଉ ଏଇପଟେ ଆମେ ଯିବା ପାଣି ଭିତରେ, ଦେଖନ୍ତୁ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଗଲାଣି। ଦିଦି ଆମର ଚାଲିଛନ୍ତି, ଦେଖିପାରୁନଥିବ ବୋଧେ। ଆଉ ବର୍ତ୍ତମାନ ଦେଖନ୍ତୁ ଏବେ ମାଛ ସବୁକୁ ଆମେ ନେଇ ଆସି ଏଇଠି ଏବେ ମାଛ ବାଛୁଛୁ। ଆଉ ଦେଖନ୍ତୁ, ଆଉ ଆମର ଏ ଦେଖନ୍ତୁ ମୋ ଦେହରେ ପୋଛି ହେଉଛି। ଗନ୍ଧ ଚାଲ ନା